ଏବେ ଓଡ଼ିଶାରେ ଆଉ ଅଧିକ ବାତ୍ୟା ଆଶ୍ରୟସ୍ଥଳୀ ନିର୍ମାଣର ଯୋଜନା ନାହିଁ। ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁଦା ମାରାଣ୍ଡି ବିଧାନସଭାରେ ଏହି ସୂଚନା ଦେଇଛନ୍ତି। ପ୍ରଶ୍ନକାଳରେ ଏକ ପ୍ରଶ୍ନର ଉତ୍ତର ଦେଇ ମନ୍ତ୍ରୀ କହିଛନ୍ତି, ଓଡ଼ିଶାରେ ମୋଟ 769ଟି ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀ ରହିଛି। ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ନୟାଗଡ଼ ଓ ଗଞ୍ଜାମରେ ଓଜ୍ରମା ପକ୍ଷରୁ 694ଟି ବାତ୍ୟା ଆଶ୍ରୟସ୍ଥଳୀ ନିର୍ମାଣ କରାଯାଇଛି। ସେହିପରି ରେଡ୍କ୍ରସ୍ ତିଆରି କରିଛି 65ଟି ବାତ୍ୟା ଆଶ୍ରୟସ୍ଥଳୀ। ବାତ୍ୟାରେ ଭାଙ୍ଗିଥିବା ଆଶ୍ରୟସ୍ଥଳୀଗୁଡ଼ିକର ମରାମତି ଚାଲିଥିବା ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁଦା ମାରାଣ୍ଡି କହିଛନ୍ତି। ପର୍ଯ୍ୟାୟକ୍ରମେ ନୂତନ ବହୁମୁଖୀ ବାତ୍ୟା ଓ ବନ୍ୟା ଆଶ୍ରୟସ୍ଥଳୀ ନିର୍ମାଣ ପାଇଁ ଭବିଷ୍ୟତରେ ପଦକ୍ଷେପ ନିଆଯିବ ଏବଂ ମାନିଛନ୍ତି ଯେ ମଧ୍ୟ ବର୍ତ୍ତମାନ ବାତ୍ୟା ଆଶ୍ରୟସ୍ଥଳୀ ହେବ ନାହିଁ ହେଉନାହିଁ ସାର୍। ଆଶ୍ରୟସ୍ଥଳୀ ନିର୍ମାଣ ପାଇଁ ସରକାରଙ୍କର ବର୍ତ୍ତମାନ ପ୍ରସ୍ତାବ ନାହିଁ। ଆବଶ୍ୟକତା ଏବଂ ସମ୍ବଳ ଆଧାରରେ ପର୍ଯ୍ୟାୟକ୍ରମେ ନୂତନ ବହୁମୁଖୀ ବାତ୍ୟା ଓ ବନ୍ୟା ଆଶ୍ରୟସ୍ଥଳୀ ନିର୍ମାଣ ପାଇଁ ଭବିଷ୍ୟତରେ ପଦକ୍ଷେପ ନିଆଯିବ।